ନମସ୍କାର, ମୁଁ ରାଖାଲ କୁମାର ଦେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ବର୍ତ୍ତମାନ ପରିବେଶ ବହୁ ମାତ୍ରାରେ ପ୍ରଦୂଷିତ ହେଇସାରିଲାଣି, ଯାହାକି ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ତାର ପ୍ରଭାବ ଆମେ ଦେଖିବା ପାଇଁ ପାଉଛୁ। ଆପଣ ଦେଖନ୍ତୁ, ମହାକାଳପଡ଼ା ହଉ, ରାଜନଗର ହଉ, ପଟ୍ଟାମୁଣ୍ଡାଇ ହଉ, ଆଳି ହଉ, ଓଳାଭର, ଏମିତି ରାଜକନିକା, ଏମିତି ଅନେକ ଅଞ୍ଚଳରେ ବର୍ତ୍ତମାନ ପ୍ରଚୁର ମାତ୍ରାରେ, ବହୁଳ ମାତ୍ରାରେ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି ବଢ଼ିଯାଇଛି, ଯିଏକି ବିଗତ 10 ବର୍ଷକୁ ଯଦି ଆପଣ ଯିବେ, 10 ବର୍ଷ ତଳେ ଯେଉଁମାନଙ୍କର ଗୋଟିଏ ଗୋଟିଏ ଚିଙ୍ଗୁଡ଼ି ଘେରି ଥିଲା, ସେମାନଙ୍କର ବର୍ତ୍ତମାନ 10 10ଟା କି 100 100ଟା ଚିଙ୍ଗୁଡ଼ି ଘେରି ହେଇଯାଇଛି। ଚିଙ୍ଗୁଡ଼ି ଘେରି କଥା ମୁଁ ଆଜି କାହିଁକି କହୁଛି? ଆପଣମାନେ ଭାବୁଥିବେ, ଚିଙ୍ଗୁଡ଼ି ଘେରି ସହିତ ପରିବେଶର ସମ୍ପର୍କ କ'ଣ ଅଛି? ସମ୍ପର୍କ ଏଇଆ ଅଛି ଆଜ୍ଞା ଯେ ଚିଙ୍ଗୁଡ଼ି ଘେରିକି ଆସୁଥିବା ବିଭିନ୍ନ ରାସାୟନିକ ଔଷଧ, ଖାଦ୍ୟ ଯେଉଁଗୁଡ଼ାକି ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରାଯାଉଛି, ସେ ଚିଙ୍ଗୁଡ଼ି ଘେରି ଯେ ଆମର ଆଖପାଖରେ ଯେଉଁ ନଦୀମାନଙ୍କ ଅଛି, ଯେଉଁ ଆମର ବୈତରଣୀ ହଉ, ବ୍ରାହ୍ମଣୀ ହଉ, ଖରସ୍ରୋତା ହଉ, ଏଇ ନଦୀମାନଙ୍କରୁ ଯେଉଁ ଜୋର ନାଳ ଗୁଡ଼ା ଯାଇଛି, ସେଗୁଡ଼ା ସବୁ ଚିଙ୍ଗୁଡ଼ି ଘେରି ସହିତ ସଂଲଗ୍ନ ଅଛି। ତେଣୁ ସେଇ ମାଧ୍ୟମରେ ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରାଯାଉଥିବା ରାସାୟନିକ ଔଷଧ ଏଇ ନଦୀ ମାଧ୍ୟମରେ ଆସିକି ଆମର ଲୋକମାନେ ନଦୀରେ ଗାଧେଇବାରୁ ସେମାନଙ୍କର ବିଭିନ୍ନ ପ୍ରକାରର ଚର୍ମ ରୋଗ ହେଉଛି, ଯାହାକି ବହୁତ ମାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛି ଲୋକମାନଙ୍କ ପାଇଁ, ଏବଂ ପରିବେଶ ତା ଦ୍ୱାରା ବହୁ ମାତ୍ରାରେ ପ୍ରଦୂଷିତ ହେଇଛି। ଏବଂ ମଣିଷ ତ ମଣିଷ, ଆମେମାନେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଇପାରୁଛନ୍ତି, କିନ୍ତୁ ଆମେ ଯେଉଁ ଜିନିଷକୁ ନେଇକି କେନ୍ଦ୍ରାପଡ଼ା ଆଜି ଗୌରବାନ୍ୱିତ ନିଜକୁ ମନେ କରେ, ସାରା ବିଶ୍ୱ ସ୍ତରରେ କେନ୍ଦ୍ରାପଡ଼ାର ଗୋଟେ ଖ୍ୟାତି ରହିଛି, ସେ ଯେଉଁ ଯାହାକି ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। ଏଇ ପ୍ରାଣୀ ଉଦ୍ୟାନରେ ଯେତିକି ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ୁଛି। ସେମାନେ ମଧ୍ୟ ବିଭିନ୍ନ ସଂକ୍ରାମକ ରୋଗ ଦେଖାଯାଉଛି, ଯାହାଫଳରେ ବିଭିନ୍ନ ଜୀବଜନ୍ତୁ ମଧ୍ୟ ମୃତାହତ ହେଉଛନ୍ତି। ତେଣୁ ଏଇ ସମ୍ପର୍କରେ ଆପଣମାନେ କେହି ହୁଏତ ସଚେତନ ନଥିବେ, ଆପଣମାନେ ଏ ବିଷୟରେ କେହି ଚିନ୍ତା କେବେ କରିନଥିବେ ଯେ ଇଏ ଚିଙ୍ଗୁଡ଼ି ଘେରି ହେବା ଦ୍ୱାରା ଆମ ପରିବେଶର କେତେଟା କ୍ଷତି ଘଟୁଛି। ତେଣୁ ବର୍ତ୍ତମାନ ଆଉ ଗୋଟିଏ କଥା ଲକ୍ଷ୍ୟ କରାଯାଇଛି ଯେ ଆମ ଭିତରକନିକା ଜାତୀୟ ଉଦ୍ୟାନକୁ ଯେତିକି ବିଦେଶାଗତ ପକ୍ଷୀମାନେ ଆସନ୍ତି, ବିଶେଷ କରି ଶୀତ ଋତୁରେ, ତେଣୁ ସେମାନଙ୍କର ଆସିବା ମଧ୍ୟ କମିଯାଇଛି କିମ୍ବା ସେମାନଙ୍କର ସଂଖ୍ୟା କମିଯାଇଛି। ସେଇଟା ମଧ୍ୟ ଆମର ଆକଳନ କରିବା ସମ୍ଭବ ନୁହଁ, କାହିଁକିନା ଚିନ୍ତା କରୁଛି ଏଠିକି ଆସିବା ଦ୍ୱାରା ଏଇ ଯେଉଁ ରାସାୟନିକ କ୍ରିୟା ମାଧ୍ୟମରେ ପଡ଼ୁଛି, ସେମାନେ ହୁଏତ ହେଇଯାଇଥାଇ ପାରନ୍ତି। ଚିଙ୍ଗୁଡ଼ି ଘେରିରେ ଆପଣ ଲକ୍ଷ୍ୟ କରିବେ, ଯେଉଁ ଚିଙ୍ଗୁଡ଼ି ଘେରି ଯେଉଁ ପୋଖରୀ ଉପରେ ଯେଉଁ ସରୁ ହେଉଛି, ଯେତେବେଳେ ପକ୍ଷୀମାନେ ଆସୁଛନ୍ତି, ସେମାନେ ଖାଦ୍ୟ ଅନ୍ୱେଷଣରେ ସେଇ ପୋଖରୀ ଭିତରକୁ ଯିବା ପାଇଁ ଚେଷ୍ଟା କଲାବେଳେ ମଧ୍ୟ ଜାଲରେ ଲାଗିକି ମୃତ୍ୟୁବରଣ। ତେଣୁ ଯେଉଁ ଜିନିଷ ଘଟୁଛି, ଯେଉଁ ଭିତରକନିକାର ଯେଉଁ ଜୈବ ବିବିଧତା ନଷ୍ଟ ହେଉଛି, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମର ଯେଉଁ ପରିବେଶବିତ୍ମାନେ ଅଛନ୍ତି, ସେମାନେ ସେଇ ଭିତରକନିକା ଜାତୀୟ ଉଦ୍ୟାନକୁ ସୁରକ୍ଷିତ ରଖିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କାହିଁକିନା ଆମର ଏ ଯେଉଁ ହେନ୍ତାଳ ବଣ ଆମର ଅଛି, ଯିଏକି ଆମକୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ସେ ରକ୍ଷା କରୁଛି, ତେଣୁ ସିଏ ମଧ୍ୟ ଏଇ ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରାଯାଉଥିବା ରାସାୟନିକ ଔଷଧ ଦ୍ୱାରା ସେ ମଧ୍ୟ ପ୍ରଭାବିତ ହେଉଛି। ଗଛ ମଧ୍ୟ ଧୀରେ ଧୀରେ ଝାଉଁଳି ଯାଇକି ରୋଗାକ୍ରାନ୍ତ ହେବା ଭଳିଆ ଦେଖାଯାଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ମିଳିତ ଭାବରେ ଆମର ସେଇ ପ୍ରାକୃତିକ ସମ୍ପଦକୁ, ଯିଏକି ଆମକୁ ବିଶ୍ୱସ୍ତରରେ ପରିଚିତ କରିପାରିଛି, ସେହି ସମ୍ପତ୍ତିକୁ ଆମେ ସମସ୍ତେ ଅକ୍ଷୁଣ୍ଣ ରଖିବା ପାଇଁ ତା'ର ପ୍ରାକୃତିକ ସବୁଜିମା ଭରା ସେଇ ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ଏକା ସାଙ୍ଗରେ ସ୍ୱର ଉତ୍ତୋଳନ କରିବା ଉଚିତ। ତେଣୁ ଏଥିରେ ଯଦି ଆପଣମାନେ ମୋ ସହିତ ଏକମତ ଏବଂ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।